এই କାହାଣୀଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏକ ପିଲା ବର୍ଷ ସାରା ମସ୍ତି ମଜାକ କରୁଥାଏ। ପାଠ ପଢ଼ାରେ ତାର ଟିକେ ବି ମନ ନାହିଁ। ଖାଲି ସବୁବେଳେ ଖେଳ ବୁଲା କରେ, ଜମା ବି ପାଠ ପଢ଼େ ନାହିଁ। ବର୍ଷ ଶେଷରେ ତାର ସ୍କୁଲ ରେଜଲ୍ଟ ଆସିଲା ଆଉ ସେ ଏକ୍ଜାମରେ ଫେଲ୍ ହୋଇଯାଇଥିଲା। ଏକ୍ଜାମରେ ଫେଲ୍ ଖବର ଜାଣିଲା ପରେ ସେ ପୁରା ଭାଙ୍ଗି ପଡ଼ିଲା। ତାର ସ୍କୁଲରୁ ଘରକୁ ଯିବାର ତାକତ ନାହିଁ। ସେ ତାର ଭୁଲ ବୁଝିପାରିଲା ଆଉ ଦୌଡ଼ି ଦୌଡ଼ି ଯାଇ ନିଜ ଘରେ ପହଞ୍ଚିଲା ଆଉ ତା ମାଆକୁ ହକ୍ କରି ବହୁତ କାନ୍ଦିଲା। ପିଲାଟି ନିଜର ଭୁଲ ଜାଣିପାରିଲା ଆଉ ଏକ୍ଜାମରେ ଫେଲ୍ ହୋଇଯାଇଥିବାରୁ ଘରେ ବସି କାନ୍ଦୁଥାଏ। ପିଲାଟିର ମା ତାକୁ କହିଲେ, କାନ୍ଦେ ନାହିଁ, ତୁ ଏକ୍ଜାମରେ ଫେଲ୍ ହୋଇଛୁ କିନ୍ତୁ ହାରି ତ ଯାଇନୁ। ପିଲାଟିକୁ ଟିକେ ସାହସ ମିଳିଲା। ଦିନ ବିତିଗଲା ଏବଂ ସନ୍ଧ୍ୟା ହୋଇଗଲା। ପଡ଼ୋଶୀ ଘର ଲୋକେ ତା ଘରକୁ ଆସିଲେ। ପିଲାଟି ଗୋଟେ କୋଣରେ ବସି ଭାବୁଥିଲା, ଏ ପଡ଼ୋଶୀ ଘର ଲୋକ ସବୁ ମୋତେ ମୋ ମାର୍କ କଥା ଯେମିତି ନ ପଚାରନ୍ତୁ। କିନ୍ତୁ ଜଣେ ପଡ଼ୋଶୀ ପଚାରିଲେ, ବେଟା ତୋର ଆଜି ରେଜଲ୍ଟ ଆସିଛି, କେତେ ମାର୍କ ରଖିଛୁ? ପିଲାଟିର ସାହସ ନାହିଁ ନିଜ ମାର୍କସ୍ କହିବା ପାଇଁ। ସେ ସମୟରେ ପିଲାଟିର ମା କହିଲେ, ମୋ ପୁଅ ବହୁତ ଭଲ ମାର୍କ ରଖିଛି, 90% ମାର୍କ ରଖିଛି। ଏହା ଶୁଣି ପଡ଼ୋଶୀ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଏ ପିଲା ତ ଭଲ ପାଠ ପଢ଼େ ନାହିଁ, ସବୁବେଳେ ଖେଳ ବୁଲା କରେ, ହେଲେ ଏତେ ଭଲ ମାର୍କସ୍। କିନ୍ତୁ ଏହା ପିଲାଟିର ମାର ଆନ୍ସର ଥିଲା, ସେଥିପାଇଁ ଏହା ସତ ଭାବି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଯେବେ ସବୁ ପଡ଼ୋଶୀ ଲୋକ ପଳାଇଲେ, ପିଲାଟି ତା ମାଆକୁ କହିଲା, କ'ଣ ପାଇଁ ସେମାନଙ୍କୁ ମିଛ କହିଲୁ? ହେଇଥିଲେ ମୁଁ ବଦନାମ ହୋଇଥାନ୍ତି, ମୋତେ ମୋର ଚିନ୍ତା ନାହିଁ। କିନ୍ତୁ ଯେବେ ସବୁ ଲୋକ ମୋର ଓରିଜିନାଲ ମାର୍କ କଥା ଜାଣିବେ ଆଉ ଜାଣିବେ କି ମୁଁ ଫେଲ୍ ହୋଇଯାଇଛି, ସେମାନେ ହସିବେ। ସେ ତତେ ଦେଖେଇ ସେକେଇ କହିବେ ଜଣେ ମା ମିଛ କହିଲା ବୋଲି ସମସ୍ତଙ୍କୁ କହିବେ। ଏହା ଶୁଣି ପିଲାଟିର ମା ହସିଲେ ଆଉ କହିଲେ, ବେଟା ତତେ ମୁଁ ଯଦି ବୁଝିବିନି ଆଉ କିଏ ବୁଝିବ? ତୁ କେବଳ ସ୍କୁଲର ଏକ୍ଜାମରେ ଫେଲ୍ ହେଇଛୁ, ଲାଇଫରେ ତ ଫେଲ୍ ହୋଇଯାଇନୁ। ମୁଁ ତତେ ଦେଖିକରି ବଞ୍ଚିଛି, ଏ ଦୁନିଆକୁ ଦେଖିକରି ନୁହଁ। ଏହା ଶୁଣି ପିଲାଟି କାନ୍ଦି ପକାଇଲା। ତ ଫ୍ରେଣ୍ଡସ୍, ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ। ଆଉ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ ଆଉ ତୁମେ ବହୁତ ଥର ଫେଲ୍ ମଧ୍ୟ ହେବ। ଲୋକେ ତୁମକୁ ବହୁତ କଥା କହିବେ କିନ୍ତୁ ତୁମେ କାହାରି କଥା ଶୁଣ ନାହିଁ। ତୁମେ ତୁମର ଲକ୍ଷ୍ୟ ପାଇବାକୁ ଚେଷ୍ଟା କର। ଯେତେବେଳେ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ, ସେହି ଲୋକମାନେ ହିଁ ତୁମ ପଛରେ ଆସିବେ।